ଫେରସ୍ତ ହେବ ଅଧିଗ୍ରହଣ ହୋଇଥିବା ଜମି। ଅର୍ଗସର ବର୍ତ୍ତମାନ ସବୁଠୁ ବଡ଼ ଖବର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ଘୋଷଣା। ପୂର୍ବ ସରକାର 2006ରେ ବେଦାନ୍ତ ସହ ଚୁକ୍ତି କରିଥିଲେ ଏବଂ ଜମି ପାଇଁ କ୍ଷତିପୂରଣ ନେଇଥିଲେ, ଫେରାଇବେ ଚାଷୀ, ଅଧିଗ୍ରହଣ ପ୍ରକ୍ରିୟା ଠିକ୍ ନଥିଲା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଫେରସ୍ତ ହେବ ଅଧିଗ୍ରହଣ ହୋଇଥିବା ଜମି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ଘୋଷଣା। ପୂର୍ବ ସରକାର 2006ରେ ବେଦାନ୍ତ ସହ ଏମ୍ଓୟୁ କରିଥିଲେ, ବିଜେଡି ସରକାରର ଏହା ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା। 2023ରେ ହାଇକୋର୍ଟରେ ଖାରଜ ହୋଇଥିଲା, ଆଦେଶ ଦେଲେ ହାଇକୋର୍ଟ ଯେ ଜମି ଫେରାଇବୁ। ଗାଁର ଜମି ଅଧିଗ୍ରହଣ କରିବା ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ସରକାରୀ ଜମି ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରିଥିଲେ। ଇଏ କ୍ରମରେ ଯେଉଁଟା ଘରୋଇ ଜମି 4178.84 ଏକର ଘରୋଇ ଜମି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆୱାର୍ଡ଼ କରାଗଲା ଏବଂ ଇଏ ପରିମାଣର ଜମି ଭିତରୁ 3342.53 ଘରୋଇ ଜମିର ଦଖଲ ମଧ୍ୟ କମ୍ପାନୀକୁ ଦିଆଗଲା। ସେ କ୍ରମରେ ସରକାରୀ ଜମି ମଧ୍ୟ 692.02 ଏକର ଜମି ଲିଜ୍ ପାଇଁ ଆପ୍ଲାଏ କରାଗଲା। ଲିଜ୍ ସେଙ୍କ୍ସନ୍ ହେଲା ସରକାରଙ୍କ ଦ୍ୱାରା, ତତ୍କାଳୀନ ସରକାରଙ୍କ ଦ୍ୱାରା 509.27 ଏକର ପୋଜିସନ୍ ଦିଆଗଲା, 494.98 ଏକର ଏବଂ ଯେଉଁ ଲିଜ୍ ଡିଡ୍ ସ୍ୱାକ୍ଷରିତ ହେଲା ସେଇଟା ହେଉଛି 57.21 ଏକର। ଇଏ ବିଷୟକୁ ନେଇକରି ଯେଉଁମାନେ ବାସଚ୍ୟୁତ ହୋଇଥିଲେ ନୋଟିଫିକେସନ୍ ମାଧ୍ୟମରେ ରାଜ୍ୟ ସରକାରଙ୍କର, ସେମାନଙ୍କ ଭିତରୁ 9 ଜଣ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଇଏ ନାମ ପରିବର୍ତ୍ତନ, ବାରମ୍ବାର ନାମ ପରିବର୍ତ୍ତନକୁ ନେଇକରି ଏବଂ ଇଏ କମ୍ପାନୀ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଅନୁଭବକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ହାଇକୋର୍ଟରେ ଉଠିଥିଲା ଏବଂ ସାମଗ୍ରିକ ଭାବରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ମଧ୍ୟ ଆବେଦନକାରୀମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଇଏ ଅଧିଗ୍ରହଣ ପ୍ରକ୍ରିୟାରେ ମଧ୍ୟ ନାପସନ୍ଦ କରିଥିଲେ ଏବଂ ଶେଷରେ ଓଡ଼ିଶା ହାଇକୋର୍ଟ ଭିନ୍ନ ଭିନ୍ନ ଯେଉଁ ରିଟ୍ ପିଟିସନ୍ ଦାଖଲ ହୋଇଥିଲା ତାକୁ ଶୁଣାଣି କଲା ପରେ 2009ରେ ପ୍ରଥମ ଆଦେଶ ଦେଇଥିଲେ, ଯେଉଁ ଆଦେଶରେ ଏଭଳିଆ ଜମି ଅଧିଗ୍ରହଣରେ ଅବ୍ୟବସ୍ଥାକୁ ନେଇକରି ମାନ୍ୟବର ହାଇକୋର୍ଟ ନାପସନ୍ଦ କରିବାର ସାଙ୍ଗରେ ସାଙ୍ଗରେ ପରବର୍ତ୍ତୀ ଅବସ୍ଥାରେ ଇଏ ସମଗ୍ର ପ୍ରକରଣକୁ, ଜମି ଅଧିଗ୍ରହଣ ପ୍ରକରଣକୁ ଖାରଜ କରିଥିଲେ। ଏଠି ଏଇଟା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କର ଇଏ ଯେଉଁ ପ୍ରକ୍ରିୟା ଥିଲା ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା, ଅପରିପକ୍ୱତା ଥିଲା ଏବଂ କୌଣସି ଆବେଦନକାରୀ ଯେଉଁ କାମ ପାଇଁ ଜମି ଆବେଦନ କରିଥିଲେ ସେ କାମ କରିବା ପାଇଁ କେତେ ସକ୍ଷମ, କେତେ ଯୋଗ୍ୟତା ଅଛି ତାର ମଧ୍ୟ କୌଣସି ଅନୁସନ୍ଧାନ ହୋଇନଥିଲା, ଯାହାର ଫଳରେ 2023ରେ ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଅନୁସାରେ ଇଏ ସମସ୍ତ ପ୍ରକରଣକୁ ଖାରଜ କରିଦେଲେ, ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ମଧ୍ୟ ଖାରଜ କରିଦେଲେ ଏବଂ ଆଦେଶ କଲେ ଯେ ଯେଉଁ ଲୋକମାନଙ୍କର ଜମି ଅଧିଗ୍ରହଣ କରି ନିଆହେଇଛି ସେମାନେ ହାଇକୋର୍ଟରେ କେସ୍ କରିଥାନ୍ତୁ କି ନ କରିଥାନ୍ତୁ ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ। ସରକାରୀ ଜମି ମଧ୍ୟ ଯେଉଁଟା ଲିଜ୍ ଆକାରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା ସେଇଟା ମଧ୍ୟ ସରକାର ଫେରସ୍ତ ନେବେ। ଯେଉଁ ଲୋକମାନେ କ୍ଷତିପୂରଣ ଗ୍ରହଣ କରିଛନ୍ତି ସେମାନେ କ୍ଷତିପୂରଣଟା ୱାପସ୍ କରିବେ ଏବଂ ସେମାନଙ୍କୁ ତାଙ୍କର ଜମିର ପଟ୍ଟାର ସତ୍ତ୍ୱ ଯେଉଁ ପରିବର୍ତ୍ତିତ ହୋଇଥିଲା, ପୁଣି ଯେଉଁମାନେ ହିତାଧିକାରୀ, ଯେଉଁମାନେ ଜମି ଅଧିଗ୍ରହଣର ଶିକାର ହୋଇଥିଲେ ସେମାନଙ୍କର ଜମି ତାଙ୍କୁ ଫେରସ୍ତ ଦିଆଯିବ, ଜମି ଦଖଲ ଦିଆଯିବ ଏବଂ ତାଙ୍କର ରେକର୍ଡ଼ ମଧ୍ୟ ରାଜସ୍ୱ
विभाग संशोधन करिवो एवं सेमाने जो पैसा क्षतिपूरण आकार पाइले सीटा राज्य सरकार को फेरेबे। राज्य सरकार जो जमी लीज सूत्र अनिल अग्रवाल फाउंडेशन को दिया सीटा राज्य सरकार फेरस्त कर। ए बाबद अधिक आलोचना प्रदीप्त महापात्र रिपोर्टर जोड़ी होती आम सहित। प्रदीप्त, राजस्व मंत्री सुरेश पूजारी बड़ सूचना। निश्चित भाव में आप कहे राजस्व मंत्री सुरेश पूजारी गोटे जो सूचना देखते वेदांत विश्वविद्यालय ना जो जमी वेदांत कंपनी नहीं हाइकोर्ट जो मैंने बापच्युत मैंने हाइकोर्ट को द्वारस्थ होते फेरवाप हाइकोर्ट निर्देश जमी अधिग्रहण प्रक्रिया को हाइकोर्ट ताकि असंतोष प्रकाश करते बर्तमान जहाँ तथ्य जहाँ देखते जो सूचना देखते राजस्व मंत्री सुरेश पूजारी जे जमी फेर जो मैंने भी जमी हर जो मैंने भी जमी जो मान जमी वेदांत नहीं जमी से राज्य सरकार फेर आप जो कथा कहले जो मैंने भी वेदांत जो मानु वेदांत जमी नहीं गोटे खुशी खबर जे राज्य सरकार खुब शीघ्र से जमी फेर वेदांत विश्वविद्यालय ना जो जमी नहीं पूरी वेदांत कंपनी विश्वविद्यालय करोषणा करा तो परवर्ती समय कोर्ट मैंने कोर्ट को केस कला खारज कले कि जमी एवं सुधा जो मैंने जो मान जमी जाता चाषी हूँ बा जो मान घर से हूँ से जमी फेरी पाई नए जो मैंने भी क्षतिपूरण पाई जमी से हर बाबद जमी जावा बाबद से क्षतिपूरण राशि से फेरेबे जमी गुड़िक हस्तांतर कर दिया जाव। राज्य सरकार एप प्रक्रिया आरंभ कर जिला प्रशासन एपं प्रक्रिया आरंभ कर लोक मान टा किए भी खर्च करा पड़ा ना अर्थात जो वेदांत पाखु सरकार जो लोक जमी हस्तांतर कर प्रक्रिया रोक से लोक मान टा किए भी खर्च करने को पड़ नहीं जहां राजस्व मंत्री कही जो प्रक्रिया रही है यह दिन दु दिन भेतर शेष हम प्रकाश पाइब एने विज्ञप्ति प्रकाश पाइबर जड़े पर जड़े एमती लोक मान जमी फेरस्त करशेषकर आप जानते हैं 2023 जो मामला बीजेपी सरकार समय जो त्रुटिपूर्ण निष्पत्ति निया वेदांत विश्वविद्यालय कर 2023 रे हाईकोर्ट खारज करथिले। ओके प्रदीप्त, अटके अटके पई चाहिबे पुनि थरे फेरी भी अनिल बिश्वाल बीजेपी मुखपात्र जोड़ी होइछन्ती आम सहित। अनिल बाबू स्वागत करूछी अर्गस न्यूज को। फेरस्त हेबो अधिग्रहण होइथबा जमी ये निश्चित भाबरे बासच्युत होइथबा से 9 जनक पई गोटे आश्वस्तिर कथा राजस्व मंत्री सुरेश पूजारी बड़ घोषणा करिछन्ती एवं पूर्व सरकार जहाँ प्रक्रिया करथिले निश्चित भाबरे ता अनेकंकु दुख देइथिला एवं न्याय रो लढ़ई फाइनली सेमाने जितिछन्ती बोली आमे कहि परिबार। आदि राज्य सरकार जो निष्पत्ति लेछिली ऐतिहासिक निष्पत्ति एक जुगांतकारी निष्पत्ति एवं मतलब लगुच लोकर से स्थानीय लोक जो मैंने जमी हर से आज विजय होनेवर सुप्रीम 2013 मसीह हाइकोर्ट और 2023 मसीह सुप्रीम कोर्ट दुई दुई थर यो राज्य विजु जनता दल सरकार जो जमी अधिग्रहण होता वेदांत यूनिवर्सिटी दुई दुई थर मैंने बेआईन कले प्रथम हाइकोर्ट जो बेआईन कले से बेले बीजेडी सरकार से हाइकोर्टर निष्पत्ति को मानि नेबार थिला एवं चाषी मानक जमी फेरे देबार थिला ताने नक सुप्रीम कोर्ट को गले सुप्रीम कोर्ट राज्य बीजेडी सरकार समय जो जमी अधिग्रहण होता बेआईन कले जो जो सुप्रीम कोर्ट जो जो संगीन कथा से प्रथम तो 15,000 एकर गोटे यूनिवर्सिटी एत जमी कौन दरकार द्वितीय कथा थी जे जो चाषी मैंने जमी हरैले जो मान सरकार जमी अधिग्रहण कले से एकमात्र रोजगार था चाष करवा जो सरकार जमी नहीं गले रोजगार हरैले बालुखंड अभयारण्य प्रभावित होगा ये तीन टी कथा सुप्रीम कोर्ट कही सुप्रीम कोर्ट निर्देश देते जो चाषी मैंने जमी हर जमी फेरे दवा बड़ दुखर कथा बीजेडी सरकार से निष्पत्ति को मानि ना जमी फेर बारे से आद कौन पदक्षेप ने आम जिते निर्वाचन पूर्व एक प्रतिश्रुति एक स्थानीय अंचल लोक प्रतिश्रुति दिया जेबे भारतीय जनता पार्टी सरकार आसो चाषी मान जमी फेर दिजाव ये शिल्पपति मैंने जो मैंने बेआईन भाव में जमी जबरदखल कर जमी से नहीं चाषी मान दिजाव मो राज्य सरकार आज से निष्पत्ति नहीं मत लगुच जो मैंने चाष जमी हरई थे आज को पखापाखि 17-18 वर्ष तले
ସେମାନଙ୍କ ପାଇଁ ଆଜି ଗୋଟେ ବିଜୟର ଦିନ ଏବଂ ସେମାନେ ତାଙ୍କ ଅଧିକାର ଫେରି ପାଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଯାହା ରାଜସ୍ୱ ମନ୍ତ୍ରୀ ମାନନୀୟ ସୁରେଶ ପୂଜାରୀ ମହୋଦୟ କହୁଥିଲେ ଯେ ଚାଷୀମାନଙ୍କୁ ଏଥିପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏଇଟା ମତେ ଲାଗୁଛି ଏଇଟା ସରକାର ଆଭିମୁଖ୍ୟ କ'ଣ ସେଟା ସ୍ପଷ୍ଟ କରୁଛି ଯେ ଆମ ସରକାର ଲୋକଙ୍କ ସରକାର ଲୋକଙ୍କ ପାଇଁ ଅଛି। ଏ ସମସ୍ତ ପ୍ରକ୍ରିୟାରେ ଯାହା ଖର୍ଚ୍ଚ ହବ ସେଟା ସରକାର ଭରଣା କରିବେ। ଅନିଲ ବାବୁ ଆଉ ଗୋଟେ କଥା ଯେ ଜମି ପ୍ରକ୍ରିୟାକରଣରେ ଏତେ ସମୟ ଲାଗେ, ମାସ ମାସ ବିତି ଯାଏ, 2-3 ଦିନ ଭିତରେ ପୁରା ପ୍ରକ୍ରିୟା ଶେଷ ହବ, ଇଏ ଗୋଟେ କେଡେ ବଡ ଆଶ୍ୱସ୍ତି ବୋଲି କହିପାରିବା? ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଆଶ୍ୱସ୍ତି ଏବଂ ସରକାର ଯୋଉଟା ମିଶନ ମୋଡରେ ଚାଷୀମାନଙ୍କୁ ଜମି ଫେରାଇବା ପାଇଁ ଯାଉଛନ୍ତି ଏବଂ ପ୍ରକ୍ରିୟାକୁ ପୁରା 2-3 ଦିନ ଭିତରେ ସାରିବା ପାଇଁ ଯାଉଛନ୍ତି। ଏବଂ ଏଇଟା ନିଶ୍ଚିତ ଭାବରେ ଆମେ କହିବା ପାଇଁ କହିବାକୁ ପଡିବ ଯେ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ଯୋଉଭଳି ଭାବରେ ପୂର୍ବ ସରକାର ସମୟରେ ଏମିତି କେବଳ ଗୋଟିଏ ନୁହେଁ, ଅନେକ ଜାଗାରେ ମଧ୍ୟ ଏଭଳି ହେଇଛି ଯେ ଚାଷୀମାନଙ୍କ ଜମିକୁ କିଛି କର୍ପୋରେଟ ହାତରେ ଦିଆଯାଇଛି ବେଆଇନ ଭାବରେ। ଯଦି ବେଦାନ୍ତ ୟୁନିଭର୍ସିଟି କରିବାର ଥିଲା ସେତେବେଳେ ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ଏକଥା କହିଥିଲେ ଯେ ଏତେ 15,000 ଏକରରେ ତୁମେ କ'ଣ କରିବ, ଯୋଉଟା ବେଦାନ୍ତ ୟୁନିଭର୍ସିଟି ପାଖରେ କୌଣସି ପ୍ଲାନ ହିଁ ନଥିଲା 15,000 ଏକରର କେମିତି ସେ ଏତେ ଜମି ନେଇକି କ'ଣ କରିବ, ତାର ୟୁଟିଲାଇଜେସନ କ'ଣ। ତେଣୁ ଇଏ ପ୍ରକାର ଗୋଟେ ପ୍ରକାର କହିବାକୁ ଗଲେ ବିଜେଡି ସରକାର ସମୟରେ ବେଦାନ୍ତ ସହିତ ଭିତ୍ରିଆ କାରବାର ହେଇକିରି ସେ 15,000 ମୂଲ୍ୟବାନ ଜମି ତାକୁ ହାତକୁ ଟେକି ଦିଆଯାଇଥିଲା। ଏବଂ ଏ ଯୋଉ ପ୍ରକ୍ରିୟାଟି ଆଜି ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ସରକାର ନିଷ୍ପତ୍ତି ନେଇଛନ୍ତି ଜମି ଫେରେଇବେ, ମତେ ଲାଗୁଛି ଏଇଟା ଚାଷୀମାନଙ୍କର ଅଧିକାରର ବିଜୟ ହେଇଛି। ଏବଂ ଯେହେତୁ 2-3 ଦିନ ଭିତରେ ସରିବ ଏବଂ ଏ ପ୍ରକ୍ରିୟା ଯେଭଳି ସ୍ୱଚ୍ଛତା ରହିବ ସେଥିପାଇଁ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ଏବଂ ମୂଳ କଥା ହେଲା ଯେ 17-18 ବର୍ଷ ପରେ ଚାଷୀମାନେ ତାଙ୍କର ଯୋଉଟା ଅଧିକାର ଥିଲା, ଯୋଉଟା କନଷ୍ଟିଚ୍ୟୁସନାଲ ରାଇଟ ଥିଲା, ତାକୁ ପୁଣି ଫେରି ପାଉଛନ୍ତି। ଏବଂ କୋର୍ଟଙ୍କର ଯୋଉ ରାୟ ରହିଲା ତାହା ବିଜେଡି ସରକାରର ଏ ପ୍ରକ୍ରିୟା କେତେ ତ୍ରୁଟିପୂର୍ଣ୍ଣ ଥିଲା ତାକୁ ପ୍ରମାଣିତ କଲା ବୋଲି କହିପାରିବା ଅନିଲ ବାବୁ? ନିଶ୍ଚିତ ଭାବରେ ଯେତେବେଳେ ହାଇକୋର୍ଟ 2010 ମସିହାରେ ଜଜମେଣ୍ଟ ଦେଲେ ସେତେବେଳେ ମଧ୍ୟ ହାଇକୋର୍ଟ କହିଥିଲେ ଯେ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ 1894 ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଥିଲା, ପରବର୍ତ୍ତୀ ସେଟା ଆମେଣ୍ଡମେଣ୍ଟ ବହୁତ ଥର ହେଇଛି, ସେ ଆକ୍ଟକୁ ଏମାନେ ଭାଓଲେଟ କରିଥିଲେ ବିଜେପି ସରକାର। ଦ୍ୱିତୀୟ କଥା ହେଲା ଯେ ଯୋଉ ଚାଷୀମାନେ ଜମି ହରେଇଲେ ତାଙ୍କୁ ଅଲ୍ଟରନେଟ ଇନକମ କ'ଣ ସେଇଟା ସରକାର କରିବାର ଥିଲା, ସେଟା ସରକାର କଲେ ନାହିଁ। ଆଉ ଗୋଟେ କଥା ହେଲା ଯେ ଇକୋଲୋଜିଷ୍ଟ ଆଉ ଯୋଉ ୱାଇଲ୍ଡ ଏନଭାରମେଣ୍ଟ ଆକ୍ଟ ତାକୁ ମଧ୍ୟ ଭାଓଲେସନ ହେଇଥିଲା। ଚତୁର୍ଥ ପଏଣ୍ଟ ଯୋଉମାନେ ସେଟା ହାଇକୋର୍ଟ କହିଥିଲେ ଯେ ଏତେ ଜମି କାହିଁକି ଯୋଉ ସଂସ୍ଥାଟି କୌଣସି ଗୋଟେ ସ୍କୁଲ ବି ଚଲାଏ ନାହିଁ, ଯୋଉ ସଂସ୍ଥାଟି ଗୋଟେ ନର୍ସରୀ ବି ଚଲାଏ ନାହିଁ, ସେ ଡାଇରେକ୍ଟ ବିଶ୍ୱବିଦ୍ୟାଳୟ କରିବା ପାଇଁ ଚାହୁଁଛି, ଆଉ ଏତେ 15,000 ଏକରର ବିଶ୍ୱବିଦ୍ୟାଳୟ ଭାରତବର୍ଷରେ ନାହିଁ। ଭାରତବର୍ଷର ସବୁଠୁ ବଡ଼ ୟୁନିଭର୍ସିଟି ଯୋଉ ଜିବି ପନ୍ତ ୟୁନିଭର୍ସିଟି ସେ 2,500-3,000 ଏକର ରହିଛି। ତେଣୁ 15,000 ଏକର ଗୋଟେ ମାନେ ମେଟାଲ ମିନେରାଲ କମ୍ପାନୀକୁ ଏତେ ଏକର ଜମି ପୁଣି ୟୁନିଭର୍ସିଟି କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ଏଇଟା ହାଇକୋର୍ଟ ସେତେବେଳେ କରିଥିଲେ। ସେତେବେଳେ ବିଜେଡି ସରକାରକୁ ମାନି ନେବାର ଥିଲା, ତାହା ମାନି ନ କରି ବରଂ ମୁଁ ତ କହିବି ଯେ 10 ବର୍ଷ କାଳ ଚାଷୀମାନଙ୍କୁ ଏମାନେ ଆହୁରି ଦହଗଞ୍ଜ କଲେ, ଯାହା ଚାଷୀ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ବି ବିଜେଡି ସରକାର ମାନୁନଥିଲା। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା ଥିଲା। ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ମାନି ନେଉଛନ୍ତି, ଏଇଟା ବଡ଼ ଐତିହାସିକ କଥା। ମତେ ଲାଗୁଛି ଯୋଉ ଲୋକଙ୍କ ସରକାର, ଯୋଉଟା ଆମ ସରକାର ଟ୍ୟାଗଲାଇନ୍ ଅଛି ଯେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ବାସ୍ତବରେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ବୋଲି ପ୍ରମାଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଯାହା ଆଲୋଚନା କରୁଥିଲେ ଯେ ଇଏ ସରକାରଙ୍କର ସମୟରେ, ବିଜେପି ସରକାରଙ୍କ ସମୟରେ ଗୋଟେ ବଡ଼ ଉପଲବ୍ଧି ବୋଲି କହିପାରିବା। ଲୋକଙ୍କ ପାଇଁ ଲଢ଼େଇ କରିବା, ଲୋକଙ୍କୁ ତାଙ୍କ ଅଧିକାର ଫେରିବା, ଅଧିଗ୍ରହଣ ହୋଇଥିବା ଜମି ଆଣିକି ଫେରସ୍ତ ହେବ, ତାହା ପୁଣି ଅଳ୍ପ ଦିନ ଭିତରେ 2-3 ଦିନ ଭିତରେ ପୁରା ପ୍ରକ୍ରିୟା ଶେଷ ହେବ ଏବଂ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଏ ଅଧିକାର ପାଇଁ ଲଢ଼େଇ କରୁଥିଲେ, ଯେଉଁ 9 ପରିବାର ବାସଚ୍ୟୁତ ହୋଇଥିଲେ, ଇଏ ସେମାନଙ୍କ ପାଇଁ ଏକ ବଡ଼ ଖବର ବୋଲି କହିପାରିବା। ଫେରସ୍ତ ହେବ ଅଧିଗ୍ରହଣ ହୋଇଥିବା ଜମି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ଘୋଷଣା। ପୂର୍ବ ସରକାର 2006 ବେଦାନ୍ତ ସହ କରିଥିଲେ MOU, ଘୋଷଣା କରିଥିଲେ ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟରେ ହେବ ସ୍ଥାପନା, ଯେଉଁଥିପାଇଁ ଭିନ୍ନ ଭିନ୍ନ ସମୟରେ ଆମେ ଦେଖିବା ବେଦାନ୍ତ ନାମକରଣ ମଧ୍ୟ 3 ଥର ବଦଳିଛି। 22 ଗାଁର ଜମି ସହ ସରକାରୀ ଜମି ଦିଆଯିବାର ଚୁକ୍ତି ହେଲା। 9 ଜଣ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ। ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ହାଇକୋର୍ଟ ନାପସନ୍ଦ କରିଥିଲେ ଏବଂ ନ୍ୟାୟର ଏ ଲଢ଼େଇରେ ଶେଷରେ ବିଜୟ ହେଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।